ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, କୌଣସି ବି କମ୍ପାନୀର ପ୍ରଡ଼କ୍ଟକୁ ଆପଣ ଓରିଜିନାଲ୍ କି ଡୁପ୍ଲିକେଟ୍ କେମିତି ଚିହ୍ନିବେ। ଫ୍ୟାସନ୍ର ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ନଜର ଷ୍ଟାଇଲିଶ୍ ଏବଂ ବ୍ରାଣ୍ଡେଡ଼୍ ସାମଗ୍ରୀ ଉପରେ ଥାଏ। କିନ୍ତୁ କେବେ କେବେ ସେ ସବୁର ଆକାଶ ଛୁଆଁ ଦାମର କାରଣରୁ ଆମେ କିଣିପାରିନଥାଉ। କିନ୍ତୁ ସେଇ ସବୁ ସାମାନ ଯେବେ ଅନଲାଇନରେ ଅଧାରୁ ବି କମ୍ ଦାମରେ ମିଳିଥାଏ, ସେତେବେଳେ ଆମେ ମନେ ମନେ ଖୁସି ହୋଇ ଭାବିଥାଉ କି ଯାହା ହେଉ, ଆମେ ଲୁଟିବାରୁ ବଞ୍ଚିଗଲୁ। କିନ୍ତୁ ଆପଣମାନଙ୍କ ଅଜାଣତରେ ବେଳେବେଳେ ସେହି ସାମଗ୍ରୀ ନକଲି ସାବ୍ୟସ୍ତ ହୋଇଥାଏ। ଆଜ୍ଞା ହଁ, ଫ୍ୟାସନ୍ର ମାର୍କେଟରେ ବ୍ରାଣ୍ଡର ନାଁରେ ଠକାମିର ଆଶଙ୍କା ଆହୁରି ବଢ଼ିଯାଇଥାଏ। ବଡ଼ ବଡ଼ ବ୍ରାଣ୍ଡର ନକଲି ପ୍ରଡ଼କ୍ଟ ମଧ୍ୟ ମାର୍କେଟରେ ବହୁତ ନିଖୁଣ ଭାବରେ ବିକା ହୋଇଥାଏ। ଏହି ନକଲି ସାମଗ୍ରୀ ଏତେ ନିଖୁଣ ଭାବରେ ବନା ହୋଇଥାଏ ଯେ ଅସଲି କି ନକଲି ଜାଣିବା ବହୁତ କଷ୍ଟ। ତଥାପି ଆପଣ ଚାହିଁଲେ ବଡ଼ ବଡ଼ ବ୍ରାଣ୍ଡର ସାମଗ୍ରୀ ଏମିତି କିଛି ଗୁଣ ଅଛି, ଯାହାକୁ ଜାଣି ଆପଣ କେବେ ବି ଠକାମିରେ ପଡ଼ିବେନି। ଆସନ୍ତୁ ଜାଣିବା ସେହିସବୁ ବିଷୟରେ। ପ୍ରଥମେ ତା'ର ସିଲାଇ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ କୌଣସି ବି ବଡ଼ରୁ ବଡ଼ ବ୍ରାଣ୍ଡ ନିଜର ଶିଳ୍ପ କୌଶଳ ପାଇଁ ହିଁ ଜଣାଯାଇଥାନ୍ତି। ଆପଣ କୌଣସି ବି ଶସ୍ତା ଡ୍ରେସ୍ର ସିଲାଇ ଦେଖନ୍ତୁ ଏବଂ ତାହାର ସାମ୍ନାରେ ଆପଣ ଏକ ବ୍ରାଣ୍ଡର କପଡ଼ା ଦେଖନ୍ତୁ, ଆପଣ ଦୁଇଟିର ଅନ୍ତର ଦେଖିପାରିବେ। କୌଣସି ବି ବ୍ରାଣ୍ଡେଡ଼୍ କପଡ଼ାର ସିଲାଇ ନା କେବଳ ଫିନିସିଂ ଦେଖାଯାଏ, ତା ସହିତ ସିଲାଇର ଦୂରତା ମଧ୍ୟ ସମାନ ଥାଏ। କିନ୍ତୁ ବ୍ରାଣ୍ଡର କପି କରାଯାଇଥିବା କପଡ଼ାର ସିଲାଇ ଫିନିସିଂ ନଥିବ, ତା ସହିତ କପଡ଼ାର ସିଲାଇ ଢିଲା ଥାଏ ଏବଂ ସିଲାଇର ଡିଜାଇନ୍ସ ସମାନ ନଥାଏ। ଏହି କାରଣରୁ ବ୍ରାଣ୍ଡେଡ଼ର ସାମଗ୍ରୀର ରେଟ୍ ସର୍ବଦା ଅଧିକ ଥାଏ, କାରଣ ସେମାନେ ତାଙ୍କର ପ୍ରଡ଼କ୍ଟକୁ ଫିନିସିଂ ରଖିବା ପାଇଁ ଅଧିକ ସାମଗ୍ରୀର ଉପଯୋଗ କରିଥାନ୍ତି। ଏଥର ଆସନ୍ତୁ ଜାଣିବା ତା ଲୋଗୋ ବିଷୟରେ। ଓରିଜିନାଲ୍ ଏବଂ ଡୁପ୍ଲିକେଟ୍ ବ୍ରାଣ୍ଡ ଜାଣିବା ପାଇଁ ଆଉ ଗୋଟେ ଉପାୟ ହେଉଛି ତା ଲୋଗୋ। କିନ୍ତୁ ଆଜିକା ସମୟରେ ଏହାକୁ ମଧ୍ୟ ଛାଡ଼ି ନାହାନ୍ତି। ଆଜିକାଲି ବଜାରରେ ବଡ଼ ବଡ଼ କମ୍ପାନୀର ଲୋଗୋ ଆପଣଙ୍କୁ ଅତି ସହଜରେ ମିଳିଯିବ। ଏହାକୁ ଚିହ୍ନିବା ଟିକିଏ କଷ୍ଟ, କାରଣ ଲୋକମାନଙ୍କୁ ଲୋଗୋର ନକଲି କରିବାକୁ ବହୁତ ମଜା ଲାଗିଥାଏ। କିନ୍ତୁ ଆପଣ ଚାହିଁଲେ ଗୋଟେ ଛୋଟ ଉପାୟରେ ଏହାକୁ ଜାଣିପାରିବେ। ଆପଣ ହୁଏତ କେବେ ଧ୍ୟାନ କରିଥିବେ କି ବ୍ରାଣ୍ଡ କମ୍ପାନୀମାନେ ସେମାନଙ୍କର ଲୋଗୋ ପ୍ରତି 2-3 ମାସରେ ଅପଡ଼େଟ୍ କରିଥାନ୍ତି। ଏହାଛଡ଼ା ବ୍ରାଣ୍ଡ ପାଖରେ ନିଜର ଉତ୍ପାଦକରେ ଧାତୁ କି ଚମଡ଼ାର ବନା ହୋଇଥିବା ଅଲଗା ଅଲଗା ଲୋଗୋ ମଧ୍ୟ ଥାଏ। ଆସନ୍ତୁ ଏଥର ଧ୍ୟାନ ଦେବା ତା'ର ଫେବ୍ରିକ୍ ଉପରେ। ଏହି କଥାକୁ ସବୁବେଳେ ମନେ ରଖିଥିବେ କି ଦାମ ବେଶୀ ହେବାର କାରଣ ହେଲା ତା'ର ଫେବ୍ରିକ୍ର କ୍ୱାଲିଟି ବହୁତ ଭଲ। ଚମଡ଼ାର ଉତ୍ପାଦକ ବାଲା ବ୍ରାଣ୍ଡ ସବୁବେଳେ ଭଲ କ୍ୱାଲିଟି ୟୁଜ୍ କରିଥାନ୍ତି। କିନ୍ତୁ ନକଲି ଉତ୍ପାଦକ ବନାଉଥିବା କମ୍ପାନୀ ଅଶୁଦ୍ଧ ଚମଡ଼ାର ଉପଯୋଗ କରିଥାନ୍ତି। ତେଣୁ ସେମାନଙ୍କ ଉତ୍ପାଦନର ସେପରି ଚମକ ଦେଖିବାକୁ ମିଳିନଥାଏ। ଯଦି ଆପଣ ଏତେ ସବୁ ଚେକ୍ କରିବା ପରେ ମଧ୍ୟ ଅସଲି କି ନକଲି ଜାଣିପାରିଲେ, ତେବେ ଆପଣ ଫେକ୍ ବ୍ରାଣ୍ଡର ସ୍ପେଲିଂ ଉପରେ ନଜର ପକାନ୍ତୁ। ନକଲି କମ୍ପାନୀମାନେ ଆଇନ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ବ୍ରାଣ୍ଡର ଲୋଗୋକୁ ଟିକିଏ ବଦଳେଇ ଦେଇଥାନ୍ତି। ଏଥିପାଇଁ ଯେବେ ଆପଣମାନେ ଲୋଗୋକୁ ପଢ଼ୁଛନ୍ତି, ତେବେ ସେଥିରେ ଥିବା ଲେବୁଲକୁ ଭଲ ଭାବରେ ପଢ଼ନ୍ତୁ। ଯେପରିକି ଆପଣ ଆଦିଦାସର କୌଣସି ବି ଜୋତା କିଣୁଛନ୍ତି, ତେବେ ତାହାର ଲୋଗୋକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ସେଥିରେ ସ୍ପେଲିଂରେ କିଛି ଭୁଲ ଥିବ, ନହେଲେ ସେ ଲୋଗୋରେ କୌଣସି ପ୍ରକାରର ଚେଞ୍ଜେସ୍ ଥିବ। ତେଣୁ କୌଣସି ବି ସାମଗ୍ରୀ କିଣିବା ବେଳେ ପ୍ରଥମେ ଧ୍ୟାନର ସହ ଏହିସବୁ ବିଷୟରେ ତର୍ଜମା କରନ୍ତୁ, ତାପରେ ସେହି ସାମଗ୍ରୀ କିଣନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ଏହିଭଳି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।